नमस्कार आपण देखछन अर्गस अपडेट आपण स मोबिस्पी प्रथम हेडलाइन्स विजिलेंस पंजारे कोटिपति जंत्री सहकारी जंत्री घरे चढ़ाओ बेले 6 कोटी टू अधिक टंकार संपत्ति ठाबो रविंद्र प्रधान को रहिछि 48 टी फ्लैट मालकानगिरी माओवादी बर्बरता जोड़ाआंब निकट खोजरी गुड़ा ठारे जन को गोला काटी हत्या कले लाल बाहिनी दुई जन को मरणांतक आक्रमण बंगोपसागर में सृष्टि आउ एक लघुचाप फल राज्य में तीन दिन धरी प्रबल वर्षा आशंका 48 घंटा सात जिला को येलो वार्निंग 48 घंटा गंजाम और पुरी को ऑरेंज वार्निंग जारी कला पानीपाग विभाग जगजननी दुर्गति नासिनी माँ दुर्गा शारदीय पूजा शक्तिपीठ मानक आज षष्ठी पूजा कोरोना कटकणे चली माँ को 1650 एपटे चलचंचल शक्तिपीठ बिना भक्त चली नवरात्रि पूजा एवं आईपीएल महासमर मंगलवार मैच रे दिल्ली कैपिटल्स को 5 विकेट रे हराइला किंग्स एकादश पंजाब आज कोलकाता नाइट राइडर्स को भेटिव रॉयल चैलेंजर्स बैंगलोर एबे देखिबा संपूर्ण खबर विजिलेंस चालरे सहकारी निर्वाही जंत्री रवींद्रनाथ प्रधान आय बहिर्भूत संपत्ति ठूल अभियोग चढ़ाऊ होइछि विजिलेंस विभाग सूचना अनुसार 6,53,68,000 710 टंकार अचल जहाँ संपत्ति ठाव तालिका रे रही बाली पाटनारे 48 फ्लाट भुवनेश्वर दुईट दुई तला कोठा नरहंटारे रही घर गंजाम एवं भुवनेश्वर 8 प्लॉट एवं दुईट चारिचकिया जान गोटे दुईचकिया जान सुना गहना एलआईसी पॉलिसी भुवनेश्वर नयापल्ली स्थित दुई महला कोठा भुवनेश्वर बाली अंतारे अपार्टमेंट ब्रह्मपुर अयोध्या नगर में घर ऑफिस कार्यालय समेत एक कालीन 6 स्थान में चढ़ाव कर विजिलेंस 48 फ्लैट अफायर इंफ्रास्ट्रक्चर द्वारा निर्माण होती जार निर्देशक होती रवींद्र पुओ केन्द्रमंत्री धर्मेन्द्र प्रधान मंगलवार नुआ दिल्लीर राजघाट बसी डिपार्ट वाणिज्यिक हाइड्रोजेन बा सीएनजी उत्पादन प्लांट एवं वितरण स्टेशन लोकार्पण करछन्ते देशर राजधानी नुआ दिल्ली रे जानवाहन यातायात द्वारा हेउथिबा प्रदूषण को ह्रास करबा एवं भविष्यत पई सबुज मार्ग अन्वेषण करबा दिगरे थिबा भारत सरकार को उद्यम परिप्रेक्षी एहा ऐतिहासिक पदक्षेप बोली धर्मेन्द्र कहिछन्ते इंडियन ऑयल द्वारा नवसृजना एवं टेक्नोलोजी रे सुधार अणा जाय दैनिक 4 टन हाइड्रोजेन मिश्रित सीएनजी उत्पादन प्लांट प्रतिष्ठा करा जाइछि प्रथम पर्याय रे परीक्षामूलक भाव में 50 बस रे हाइड्रोजेन सीएनजी व्यवहार करा जाइछि एहा भारत को हाइड्रोकार्बन अर्थनीति करबा दिगरे बड़ पदक्षेप बोली से कहिछन्ते कंधमाल बढ़िवार लगी श्मशान बद खजुरीपड़ा ब्लक सुरादे ग्राम से पूर्व रहा एक श्मशान में पड़ोसी उरुमुंडा ग्रामर किसी लोक जोर जबरदस्त शव दाह कर फलर सुरादे ग्रामवासी नहीं समस्यार सम्मुखीन होती पूर्व श्मशान खोला जगार रही किंतु वर्तमान उक्त अंचल जनबसति वृद्धि पाई फल शव दाह कले सुरादे ग्राम अनेक लोकों घर दाह हो पाउस घरे पशुचे ताछड़ा शव दाह समय दुर्गंधी यहाँ दृष्टि रखी सुरादे ग्रामवासी निज अंचल श्मशान को स्थानातर कर ग्राम दूरे रखा श्मशान शव दाह करु पड़ोसी उरुमुंडा ग्राम किसी प्रभावशा लोके जोर जबरदस्ती से ही स्थान में शव दाह कर तेणु सुरादे ग्राम ग्रामवासी खजुरीपड़ा तहसिलदार एवं थाना बारंबार अभियोग करते सुधा कौन से फल मिलूना फल फुलवाणी जिलापाल और उपजिलापाल द्वारस्थ होती ग्रामवासी आगामी दिन में यह समस्या समाधान न करागले आंदोलन चेतावनी देते ग्रामवासी जिलापाल को भेटापे आम गाँ मझे गोटे संस्थान अच्छी से आम 5 वर्ष होगा शवदाह करूना गाँ कमिटी निष्पत्ति क्रमे तो अन्य ग्राम लोक आसिक जबरदस्ती शवदाह कर बंद करवाई आम कलेक्टर मैडम को भेटापी आसलु से मानने जिते बड़े जनसंख्या बढ़ीगला आउ घर द्वार बहुत गुड़े बढ़ीगला तेणुक शवदाह कले खार पाउस पड़ा सहित बहुत दुर्गंध
आउ पिला छुआ सब भयभीत होती आमर गोटे देवालय से पाखापाखि 100-200 मीटर भितर अच्छी तेणुक देवालय कार्य असुविधा हो सब विभिन्न प्रकार असुविधा जो आम से निष्पत्ति नहीं पांच वर्ष पूर्व सबदाह बंद करने से उरुमुंडा मौजा से सब आसिक जोर जबरदस्त जस्ती आमको विभिन्न प्रकार मारणास्त्र भयभीत कर सब दाह करपस बुझामणा नईपर आम तहसीलदार मैडम को लिखित भाव में जनईलु थाना अधिकारी को जनईलु से किसी सुफल न मिल आम जिलापाल महोदय को भेटाप आसलु अच्छा परवर्त खबर को कुकुड़ा फार्म रंग मारुवा समय तले पड़ श्रमिकों मृत्यु एभरी अभावनीय घटना घटी रायगढ़ जिला मुनिगुड़ा थाना अंतर्गत श्रीपुर कुकुड़ा फार्म ठाक कुटरागड़ पंचायत बारखमर ग्रामर विभीषण सिग्रु सिरिकुर कुकुड़ा फार्म ठारे रंग मारुवा समय तले पड़ जाते सेठार उठाई मुनिगुड़ा गोष्ठी स्वास्थ्य केन्द्र को अणाइवा बेले डाक्तर मृत घोषणा करते मुनिगुड़ा पुलिस घटनास्थल पहुंच एक अपमृत्यु मामला रुजु करने सहित तदंत प्रक्रिया जारी रखि जमापड़े अनेपटे मलकानगिरी जिलार चित्रकोंडा स्वाभिमान अंचल माओवादी बर्बर कांड देखा मिली गत काली राति जोड़ाम्ब थाना अंतर्गत खजुरीगुड़ा ग्रामर यह हत्याकांड घटे प्राय 30 ऊर्ध माओवादी आसी खजुरीगुड़ा ग्रामर दास खेमुना सुना जे अच्छा संताहाल समर खिली तीन जन को पुलिस इनफर्मड बोली निर्धुम माड़ मारी शेष दास खेमुनि गला काटी हत्या करा जनापड़ी लाल बाहन जहाँ अनुमान कर सुरक्षा बाहन उद्देश्य बिछा जा लैंडमाइन योजना विषय सुरक्षा बाहन आगुआ सूचना देखा सन्देह लाल बाहन एपर हत्याकांड कर सन्देह कर तेज संपर्कित अधिक सूचना आम सहित मलकानगिर सीधा सड़क जोड़ी प्रतिनिधि विक्रम स्वाई अच्छा विक्रम जो भाव में लाल बाहन पुणी बर्बरकांड देखा मिली पूरा घटना कौन रही है सब बड़ चिंताजनक कि जनक जनकर गला काटी आउ दुई जन मरण तक आक्रमण कर देखु जदि कह पुलिस आलिस स्वाभिमान अंचल धीरे धीरे आगक बढ़वे लगी सहित कनेक्ट नहीं बढ़ी चली तो माओवादी मान से पछुक पछुक माड़ी चली सहित जी कह कालीर घटना जी कह काली सात गोटी लैंडमाइन जबत होगा उधार करने पूरा हाई आलर्ट थिला मलकानगिरी मलकानगिरी हाई आलर्ट थिला आज जो घटना घटे कल रात 9:30 पाखापाखि से आसी पाखापाखि 30 रु अधिक माओवादी आसीपुर तीन जन को घर उठाई नहीं उठाई नहीं किनि जन को निस्तुक माड़ मारी जन को गला काटी हत्या करते टोटाली हाई आलर्ट अच्छे स्वाभिमान अंचल कुंबिंग ऑपरेशन को जोरदार कर सहित जो जो आहत होती जन जोड़ाम्ब हॉस्पिटल को ना सहित जदि आवश्यक पड़े तो मलकानगिरी मुख्य चिकित्सालय को निजी विक्रम सब बड़ चिंताजनक विषय हूँ बारंबार लाल बाहन एभली बर्बरकांड आम देखुचे सब वाले चिंताजनक सब बड़ चिंताजनक विषय हूँ यह स्थित में कौन करवा आवश्यक पड़ी जो कि जो भाई भाव में माओवादी जो दाबी रोचे कि से बर्बरकांड अभ्याउंते कौन करवा आवश्यक पड़ी
ଆଉ ଯଦି କହିବା ପ୍ରଥମେ ଚିତ୍ରକୋଣ୍ଡା ଚିତ୍ରକୋଣ୍ଡା ପରେ ଜନ୍ତାପାଇ ପରେ ହନ୍ତାଳଗୁଡ଼ା ହନ୍ତାଳଗୁଡ଼ା ପରେ ବର୍ତ୍ତମାନ ଯୋଡ଼ାଆମ୍ବ ତିନୋଟି ଜାଗା ଏସବୁ ଜାଗା ଗୁଡ଼ିକରେ BSF କ୍ୟାମ୍ପ ସହିତ ଥାନା ବି ପ୍ରସ୍ତୁତ ଯେ ତିଆରି ହୋଇସାରିଲାଣି ଯେଉଁ BSF କ୍ୟାମ୍ପ ଯେଉଁ ଆମର ଯୋଡ଼ାଆମ୍ବରେ ପହଞ୍ଚି ଆସିଛି ଆଉ କିଛି ଦ୍ୱିପାଦ ଆଗକୁ ବଢ଼ିବା ଆବଶ୍ୟକ ଗୋରା ସେତୁ ହେଉ କିମ୍ବା ପଣସ୍କୁଟ ହେଉ ଏସବୁ ଅଞ୍ଚଳ ଯଦି BSF କ୍ୟାମ୍ପ ପ୍ରତିଷ୍ଠା ହେଇପାରୁଛି ତାହେଲେ ନକ୍ସଲମାନଙ୍କୁ ପ୍ରତିହତ କରିବାର ସହାୟକ ହେବ ଆମ ଓଡ଼ିଶା ପୋଲିସ ପାଇଁ ବା ସରକାରଙ୍କ ପାଇଁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ବାଲେଶ୍ୱର ଉପନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କଲା ବିଜେଡି କେବଳ ଉଲ୍ଲଙ୍ଘନ କଲା ନାହିଁ ବରଂ ସର୍ବସମ୍ମୁଖରେ ଏକଥା ସ୍ୱୀକାର କଲେ ଖୋଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଯେଭଳି ଭାବରେ ବିଜେଡି ଦଳ ଖୋଲାଖୋଲି ଉଲ୍ଲଙ୍ଘନ କରିଥିବା ବେଳେ ଚୁପ୍ ବସିଥିଲା ଜିଲ୍ଲା ପ୍ରଶାସନ ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ଏହାର ପ୍ରଭାବରେ ଦଶହରାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି ପ୍ରବଳ ବର୍ଷା ହେବା ନେଇ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି ଗତକାଲି କେନ୍ଦ୍ରୀୟ ବଙ୍ଗୋପସାଗରୀୟ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି ଏହି ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ବ୍ୟାପିଛି ପରବର୍ତ୍ତୀ 24 ଘଣ୍ଟାରେ ଏହି ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟାରେ ଲଘୁଚାପ ଉତ୍ତର ଏବଂ ପଶ୍ଚିମ ଏହା ସହିତ ଆଗାମୀ 3 ଦିନ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ିଥିବା ପ୍ରତିନିଧି ପୀତାମ୍ବର ନାହା କହିଛନ୍ତି ପୀତାମ୍ବର ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି ଆଜିର ସ୍ଥିତି କ'ଣ ରହିଛି ସେଠାରେ ଏବଂ ଯଦି କହିବା କି ଯଦି ଅଧିକ ବର୍ଷା ହେଉଛି ତେବେ ପ୍ରଶାସନ ପକ୍ଷରୁ କ'ଣ ସବୁ ଅଧିକା ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ସମୟରେ ଯଦିଓ ରାତି କଥା କହିବା ରାତିରେ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଅନ୍ୟପଟେ ବର୍ତ୍ତମାନ ସମୟରେ ମଧ୍ୟ ଯେମିତି ପବନ ବହିବା କଥା ସେଇଭଳି ଭାବରେ ପବନ ବହୁଛି କିନ୍ତୁ ବର୍ଷାର ପରିମାଣ କମିଛି ଏବଂ ପାଗ ଟିକିଏ କୋହଲା ମଧ୍ୟ ରହିଛି ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ କହିପାରିବା ହୁଏତ ଆଜି ଦିନରେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବ ମଧ୍ୟମ ଧରଣର ବର୍ଷା ହେବ କିନ୍ତୁ ଆସନ୍ତାକାଲି ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାକୁ ବିଶେଷ ଭାବରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ନିଶ୍ଚିତ ଭାବେ କହିପାରିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ତା ପରଦିନ ମଧ୍ୟ ଗଞ୍ଜାମର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବିଶେଷ କରିକି ଏହି 3 ଦିନ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବା ପୁରା ଜିଲ୍ଲାର ପ୍ରତ୍ୟେକଟି ଅଞ୍ଚଳକୁ ମଧ୍ୟ ବର୍ଷାର ତା'ର ତୀବ୍ରତା ଦେଖିବାକୁ ମିଳିବ ତ ଏହି ସ୍ଥିତିରେ ବର୍ତ୍ତମାନ ସମୟରେ ଆପଣ ଯେମିତି କହୁଥିଲେ ଯେ ବର୍ଷାର ପରିମାଣ ଯଦିଓ କୋହଲା ରହିଛି ମେଘ ପାଗ ରହିଛି ଆକାଶ ମେଘାଚ୍ଛନ୍ନ ସମ୍ପୂର୍ଣ୍ଣ ଭାବେ ରହିଛି କିନ୍ତୁ ରାତିରେ ବା ପାହାନ୍ତିଆ ସମୟରେ ଟିକେ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିଥିଲା ଅନ୍ୟପଟେ ଯେମିତିକି ପ୍ରଶାସନିକ ସେ କଥା କହିବା ବା ପ୍ରଶାସନିକର ଯେଉଁଭଳି ଭାବରେ ସରକାରୀ କର୍ମଚାରୀମାନେ ମଧ୍ୟ ତତ୍ପରତା ଅଛନ୍ତି ଯେମିତିକି ଜିଲ୍ଲା ପ୍ରଶାସନ ଅବଗତ ରହିଥିଲା ଯେ ସମସ୍ତ ସରକାରୀ କର୍ମଚାରୀ ହେଡ଼କ୍ୱାର୍ଟରରେ ରହିବେ କିଏ କୌଣସି ମଧ୍ୟ ଛୁଟିରେ ରହିବେ ନାହିଁ ଠିକ୍ ସେହିଭଳି ଭାବରେ ସମସ୍ତେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ଆଉ ଅନ୍ୟପଟେ ଲୋକଙ୍କୁ ଇଭାକୁଏସନ୍ କେବଳ ପାତ୍ରପୁର ବ୍ଲକର ବିଭିନ୍ନ ଯେଉଁ ପାହାଡ଼ିଆ ଯେଉଁ ଅଞ୍ଚଳରେ ମଧ୍ୟ ପାହାଡ଼ ଧସେଇ ଯାଉଛି ବା ମାଟି ଅତଡ଼ା ଖସୁଛି ସେହି ଅଞ୍ଚଳରୁ ପାଖାପାଖି 300ରୁ 400 ଜଣଙ୍କୁ ଗତକାଲିଠାରୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ କୋଠା ଘରେ ମଧ୍ୟ ରଖାଯାଇଛି ଆଜି ହୁଏତ ସନ୍ଧ୍ୟାରେ ପୁଣି ଆଉ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରେ ହୁଏତ ଯେଉଁ ବାଘଲଟି ପ୍ରକଳ୍ପର ଆରପଟରେ ଯେଉଁ ଯେଉଁ ଲୋକମାନେ ରହିଛନ୍ତି ଅନ୍ୟପଟେ ପାତ୍ରପୁର ବ୍ଲକର ବୁରାତାଲ ତୁମ୍ବା ପଞ୍ଚାୟତ କଥା କହିବା ଆଙ୍କୁଲି ପଞ୍ଚାୟତ କଥା କହିବା ଏ 3 ପଞ୍ଚାୟତରୁ ମଧ୍ୟ ଯେହେତୁ ଗଜପତି ଗଞ୍ଜାମ ସୀମାନ୍ତ ପାହାଡ଼ ଉପରେ ସେମାନେ ରହୁଛନ୍ତି ଆଉ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରେ ତ ଏଭଳି ସ୍ଥିତିକୁ ନିଶ୍ଚିତ ଭାବେ କହିପାରିବା ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇଛି ଜିଲ୍ଲା ପ୍ରଶାସନ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରିଛି ଅନ୍ୟପଟେ ଯେଉଁଭଳି ଭାବରେ ନଦୀ ମୁହାଣ କଥା କହିବା ପ୍ରତ୍ୟେକଟି ନଦୀ ମୁହାଣକୁ ମଧ୍ୟ ଦୃଷ୍ଟି ନଜର ରହିଛି ସେହି ନଦୀ ମୁହାଣ ଅଞ୍ଚଳରେ ଯେଉଁ ବ୍ଲକଗୁଡ଼ିକ ରହିଛି ସେହି ବ୍ଲକର ପ୍ରଶାସନିକ ଅଧିକାରୀମାନେ ନଦୀ ମୁହାଣକୁ ଯାଇକି ତଦାରଖ କରି ଆସିଛନ୍ତି ତା ସହିତ
କହିପାରିବା ଗଞ୍ଜାମ ବ୍ଲକ, ପୁରୁଷୋତ୍ତମପୁର ବ୍ଲକ, ଛତ୍ରପୁର ବ୍ଲକ, ଅନ୍ୟପଟେ ଯେମିତିକି ଆସିକା ବ୍ଲକ କଥା କହିବା, ଏ ଚାରି ପାଞ୍ଚଟି ବ୍ଲକକୁ ବିଶେଷ ଭାବେ ଯେ ନଦୀ କୂଳିଆ ଲୋକମାନେ ରହିଛନ୍ତି ସେମାନେ କିଛି କିଛି ଜାଗାରେ ମଧ୍ୟ ବାଲି ବସ୍ତା ପକାଇଛନ୍ତି, ଅନ୍ୟପଟେ ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ମଧ୍ୟ କିଛି କିଛି ଜାଗାରେ ବାଲି ବସ୍ତା ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମିତି କିଛି ଜାଗା ଅଛି ଯେମିତିକି ପୁରୁଷୋତ୍ତମପୁର ବ୍ଲକ ଏବଂ ଗଞ୍ଜାମ ବ୍ଲକର ବିଭିନ୍ନ ସ୍ଥାନରୁ ମଧ୍ୟ ଅଭିଯୋଗ ଆସିଥିଲା ଯେ ଆମେମାନେ ଖାଲୁଆ ଜାଗାରେ ରହିଛୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାଲି ବସ୍ତା ପଡ଼ିନି। ପ୍ରଶାସନକୁ ଆମେ କହିଛୁ ହୁଏତ ପ୍ରଶାସନ ଆଜି ସନ୍ଧ୍ୟା ସୁଦ୍ଧା ଆସିକି ବାଲି ବସ୍ତା ପକାଇପାରେ, ତ ଏଇ ଦୃଷ୍ଟି ମଧ୍ୟ ରହିଛି। ତ ନିଶ୍ଚିତ ଭାବେ କହିପାରିବା ପ୍ରଶାସନର ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ ତାକୁ ନେଇକି ଆହୁରି ତତ୍ପରତା ହେବାର ଆବଶ୍ୟକତା ରହିଛି, କାହିଁକିନା ଯେହେତୁ କାଲି ଗୋଟାଏ ଦିନ ପୁରା ଅରେଞ୍ଜ ୱାର୍ଣ୍ଣିଂ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାକୁ ରହିଛି ଆଉ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବାର ଗୋଟେ ପ୍ରକାର ପୂର୍ବାନୁମାନ କରାଯାଉଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପିତାମର ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ବାଙ୍କୀ ବୈଦେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ବାଙ୍କୀ ଥାନା ଅନ୍ତର୍ଗତ ବୋଳତମା ଗାଁର ନବଦେଉରୀଙ୍କୁ ଚିକିତ୍ସା କରିବା ପାଇଁ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବାଙ୍କୀରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି କାହ୍ନୁ ବେହେରା ଅଛନ୍ତି। ତେବେ କାହ୍ନୁ, ପୁରା ଘଟଣା କ'ଣ ରହିଛି ଏବଂ କ'ଣ ପାଇଁ ଯିଏ ରହିଛନ୍ତି ନବଦେଉରୀ ତାଙ୍କ ଚିକିତ୍ସା କରାଯାଉନି, କ'ଣ ରହିଛି ଅଧିକ ଅପଡେଟ? କାହ୍ନୁ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ଯେଉଁ ପୁରା ଘଟଣା କ'ଣ ରହିଛି ଜାଣିବା ପାଇଁ ଚାହିଁବି, ଅନ୍ୟପଟେ କ'ଣ ପାଇଁ ନବଦେଉରୀଙ୍କ ଚିକିତ୍ସା କରାଯାଉନି, କ'ଣ ରହିଲା ପୁରା ଘଟଣା? ଦେଖନ୍ତୁ ବିସ୍ମୟ, ବାଙ୍କୀ ଏବଂ ବଦସର ମୁଖ୍ୟ ରାସ୍ତାରେ ଯୋଉ ବୋତଲମା ଗାଁ ପଡ଼େ, ବାଙ୍କୀ ଥାନା ଅନ୍ତର୍ଗତ ବୋତଲମା ଗାଁରେ କିଛି ଦିନ ତଳେ ଅର୍ଗସ ନ୍ୟୁଜରେ ପ୍ରସାରଣ ହୋଇଥିଲା ଯେ ଏଠି ନବଦେଉରୀ ଯିଏ ବ୍ୟକ୍ତି ଅଛନ୍ତି ତାଙ୍କର ଦେହ ଅସୁସ୍ଥ ଥିଲା। ତ ସମ୍ପୂର୍ଣ୍ଣ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସେ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ସେ ସିଧାସଳଖ ପଡ଼ିଛନ୍ତି। ତ ଯଦି ଆମେ କହିବା ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଠପ୍, ଯଦି ଏହା ପୂର୍ବରୁ ଆମେ ମଧ୍ୟ ଏହାର ପ୍ରସାରଣ କରିଥିଲୁ, କିନ୍ତୁ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସବ୍କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଚିକିତ୍ସା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଚିକିତ୍ସାର ଅବହେଳା ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ଯଦି ଆମେ କହିବା ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ଆଜି ଗ୍ରାମବାସୀଙ୍କ ତରଫରୁ ବାଙ୍କୀ ଏବଂ ବଦେଶ୍ୱର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଯେଉଁ ମୁଖ୍ୟ ଦାବି ରହିଛି ଯେ ତାଙ୍କର ଏ ଚିକିତ୍ସା ତୁରନ୍ତ କରାଯାଉ। ତ ଯେଉଁଥିପାଇଁ ସିଧାସଳଖ ଆପଣ ଦେଖୁଥିବେ ଆଜି ରାସ୍ତାରେ ସେ ସିଧାସଳଖ ଶୋଇଛନ୍ତି। ତ କିଛି ଭାଇଙ୍କ ସହିତ ଆମେ ଆଲୋଚନା କରିବା ପୁରା ଘଟଣା କ'ଣ ଅଛି। ସିଧାସଳଖ ଆଜ୍ଞା ବିସ୍ମୟ ଦେଖିପାରୁଥିବେ ଏଠି ଗ୍ରାମବାସୀ ଯେଉଁ ଯୁବକମାନେ ଅଛନ୍ତି, ଯୁବକମାନେ ସିଧାସଳଖ ଆଜି ରାସ୍ତା ରୋକ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ଯେ କିଭଳି ଭାବରେ ଏପର୍ଯ୍ୟନ୍ତ ଯେତେବେଳେ ପ୍ରଶାସନ ଏଠି ପହଞ୍ଚି ପାରୁନି, ତ ନିଶ୍ଚିତ ଭାବରେ ଆଜି ରାସ୍ତା ରୋକ କରିବାର ମୁଖ୍ୟ କାରଣ ହେଲା ତାଙ୍କୁ କିଭଳି ତାଙ୍କର ଭାଇ କ'ଣ କହିବେ। ଜାଣିଛନ୍ତି ସରପଞ୍ଚ, ଜାଣିଛନ୍ତି ସମସ୍ତେ ମଧ୍ୟ ଜାଣିଛନ୍ତି, ତଥାପି ତାର ଗୁରୁତର କିଛି ନାହିଁ। ଆଜ୍ଞା, ତ ଏ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପର୍ଯ୍ୟନ୍ତ କିଏ ପହଞ୍ଚିଲେନି? ଆଜ୍ଞା, ଆସିନାହାନ୍ତି। ତ ବିଶେଷ କରି ଆପଣଙ୍କ ମୁଖ୍ୟ ଦାବି କ'ଣ ରହିବ? ଆମର ନବୀକରଣ ଚିକିତ୍ସା ଭଲ ହଉ, ତାର ଯଦି କରିବି ଭଲ କରାଯାଉ। ଯଦି ଆମେ କହିବା ଏପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ ଏଠି ପହଞ୍ଚିଲେନି? ନାଇଁ, ଆସିନାହାନ୍ତି। ଦେଖନ୍ତୁ ବିସ୍ମି, ଏ ହଉଛି ବାଙ୍କୀ ଏବଂ ବଦେଶ୍ୱର ମୁଖ୍ୟ ରାସ୍ତା, ଯୋଉପଟେ କି ପ୍ରତ୍ୟେକ ଦିନ ଏଠି ଜନପ୍ରତିନିଧିରୁ ଆରମ୍ଭ କରିକି ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତେ ଯିବା ଆସିବା କରନ୍ତି ଏ ରାସ୍ତା ଦେଇ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଜଣେ ଏ ନବଦେଉରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଯୋଉଥିପାଇଁ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହେବାକୁ ଗଲାଣି। ତେବେ ପୁଣି ତେଣୁ ଏଠି ବର୍ତ୍ତମାନ ଆଜି ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ତରଫରୁ ରହୁଛି ଯେ ତାଙ୍କର ମୁଖ୍ୟ ଦାବି ହେଲା ଯେ ତୁରନ୍ତ ତାଙ୍କୁ ଚିକିତ୍ସା କରାଯାଉ। ବିସ୍ମୟ, ତେବେ ସ୍ୱାସ୍ଥ୍ୟବ୍ୟବସ୍ଥାକୁ ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଏହା ହେଉଛି ଆଉ ଏକ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ଯଦି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ କାହ୍ନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଦେଖିବା ପରବର୍ତ୍ତୀ ଖବର ଚାଲିଛି। ଆଶୁନା ମାସ କାଶତଣ୍ଡୀ ଫୁଲର ପସରା ବି ମିଳିଲାଣି, ଏବେ ଖାଲି ଅପେକ୍ଷା ମାଆଙ୍କ ଆଗମନକୁ। ଆଉ ଦିନ କେଇଟା ପରେ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା। ଏଥର କରୋନା ମହାମାରୀ ପାଇଁ ଦଶହରା ପୂଜାରେ ଚାଲିଛି ଏବଂ ଲାଗିଛି ଅନେକ କଟକଣା। ତେବେ ପୂଜା ପ୍ରସ୍ତୁତି ଠାରୁ ଆରମ୍ଭ କରି ପୂଜା ମଣ୍ଡପରେ କେତେ ଜଣ ସଦସ୍ୟ ରହିବେ ଏବଂ ବିଶେଷ କରି ସାଧାରଣ ଲୋକଙ୍କ ଗହଳି ଉପରେ କଟକଣା ଲଗାଉଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ନବରାତ୍ର ପାଇଁ ବିଭିନ୍ନ ଦେବୀପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି। ନୟାଗଡ଼ ଜିଲ୍ଲା ଇଟାମାଟି ଏବଂ ଓଡ଼ଗାଁ ଥାନା ଅଞ୍ଚଳରୁ ଚାରି ଅନ୍ତରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। ଇଟାମାଟି ଏବଂ ଓଡ଼ଗାଁ ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବ ଧରି ପିକଅପ୍ ଗାଡ଼ି ଏବଂ ଛେଳି ଚୋରି ତଥା ବିଭିନ୍ନ ଲୁଟ୍ପାଟର ସମ୍ପୃକ୍ତ ରହିଛନ୍ତି। ପୋଲିସ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷେ ସମ୍ପୃକ୍ତ ଅଭିଯୁକ୍ତଙ୍କଠାରୁ ପୋଲିସ ଚୋରା ଦେଶୀ ବନ୍ଧୁକ ଏବଂ ଛୁରୀ ସମେତ ଲୁଟ୍ ବ୍ୟବହୃତ ହେଉଥିବା ବହୁ ମାରଣାସ୍ତ୍ର ଜବତ କରିଛି। ସମସ୍ତ ଚିବ୍ରଟଙ୍ଗୀ ରଖିବା ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।